ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆସିଛି ଚମ୍ପୁଆର କୁମାର ବାଜାଜ ଅଟୋ ଫାଇନାନ୍ସ, ଯାହାକି ସ୍ୱାଗତ ଗେଷ୍ଟ ହାଉସ୍ ପାଖରେ ପଡ଼େ। ଚାଲନ୍ତୁ ଏବେ ଆମେ ଆକୁଆକୁ ଯିବା ଏବଂ ଦେଖିବା କ'ଣ କ'ଣ ଅଛି। ପାସେଞ୍ଜର ଏବଂ ମାଲ ବହନ କରିବାର ଅଟୋ ଏଠାରେ ମିଳେ। ଯଦି ଆପଣଙ୍କ ଦରକାର ମୁଁ କଣ୍ଟାକ୍ଟ ନମ୍ବର ଦେବି, ଆପଣ କଣ୍ଟାକ୍ଟ କରିବେ। ପ୍ରତ୍ୟେକ ଦିନ ଆଭେଲେବୁଲ ଥାଏ କିନ୍ତୁ ଆଜି ନାହିଁ। ଏବଂ ଦେଖନ୍ତୁ ଗାଡ଼ି ସେଇ ଉପରେ ଅଛି। ହଁ ଭାଇ ଏଠାରେ ବସିଛନ୍ତି। ଆପଣମାନେ ମୁଁ କଣ୍ଟାକ୍ଟ ନମ୍ବର ଦେବି, ଆପଣମାନେ ଆସି ନେଇପାରିବେ। ଏବଂ ସରୋଜ ଭାଇ ମଧ୍ୟ ବସିଛନ୍ତି। ସରୋଜ ଭାଇ ପ୍ରାଇସ୍ କେମିତି କ'ଣ ଆପଣ କହିଦେବେ ନା କ'ଣ? ଆଜ୍ଞା ସରୋଜ ଭାଇ ଆସନ୍ତୁ ସେଇଠି। ଦେଖନ୍ତୁ ବହୁତ ସୁନ୍ଦର ଗାଡ଼ି ଦେଖନ୍ତି। ଏବେ ସରୋଜ ଭାଇ ବତେଇବେ ସେ ବିଷୟରେ କିଛି। ସରୋଜ ଭାଇ କଣ୍ଟାକ୍ଟ ନମ୍ବର ମୁଁ ଏଇଠି ଦେଇଦେବି। ତ ପ୍ରାଇସ୍ କେମିତି କ'ଣ ଆଜ୍ଞା? ତ ଦେଖନ୍ତୁ ସରୋଜ ଭାଇ ଆମର ରେଟ୍ ବତେଇଛନ୍ତି। ଏଇଟା କେମିତି କ'ଣ? ଦେଖନ୍ତୁ ସାର୍ ଆମର ରେଟ୍ ବତେଇଦେଲେ କେମିତି କ'ଣ ରେଟ୍। ଆପଣମାନେ ଆସି ଏଠାରେ ନେଇପାରିବେ। ଏହା ହେଉଛି ଆମର ଚମ୍ପୁଆ। ମୁଁ ସାର୍ଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ଯେତେବେଳେ ଚାହିଁବେ ଆପଣମାନେ ଅର୍ଡ଼ର କରିପାରିବେ। ଏହା ହେଉଛି ପ୍ରାଇସ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇଲି ବାଜାଜ ଫାଇନାନ୍ସ। ଦେଖନ୍ତୁ ଆପଣମାନେ ଏଠୁ
ନେଇପାରିବେ। ଏଇଟା ହେଉଛି କୁମାର ବାଜାଜ ଏବଂ ସର୍ଭିସିଂ ମଧ୍ୟ ଚାଲିଛି। ଏ ଦେଖନ୍ତୁ ଏ ହେଉଛି ନୂଆ ଗାଡ଼ି ଏବଂ ସର୍ଭିସିଂ ମଧ୍ୟ ଚାଲିଛି ଦେଖନ୍ତୁ। ଭାଇ ହେଉଛନ୍ତି ସର୍ଭିସିଂ ରହେଲ, ଆପଣମାନେ ଏଇ ଚମ୍ପୁଆରେ ଦେଖନ୍ତୁ ଆସି ନେଇପାରିବେ, ଯାହାକି ସ୍ୱାଗତ ଗେଷ୍ଟ ହାଉସ୍ ପାଖରେ ପଡ଼େ। ପ୍ରାଇସ୍ ତ ସରୋଜ ଭାଇ ବତେଇଛନ୍ତି କେମିତି କ'ଣ ଖାଇବେ ଦେଖନ୍ତୁ। ଏଇଟା ଗୋଟେ ସର୍ଭିସିଂ ପାଇଁ ଗାଡ଼ି ଲାଗିଛି ଏବଂ ତାଙ୍କର ଓନର ମାନେ ମଧ୍ୟ ଆସିଛନ୍ତି। ସବୁଠାରୁ ଭଲ ଲାଗେ ହେଲା ବାଜାଜ ଫାଇନାନ୍ସର ଏଇ ଅଟୋଟି ସବୁଠାରୁ ଭଲ ଲାଗେ, କାରଣ ଏଠି ଏକ୍ସଟ୍ରା ଲିଭ୍ ଅଛି ଏବଂ ସର୍ଭିସିଂ ମଧ୍ୟ ବହୁତ କମ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏଣ୍ଡ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଜରୁର